ଓଡ଼ିଆ ସାହିତ୍ୟ ଜଗତର ଜଣେ ବିଶିଷ୍ଟ ସ୍ରଷ୍ଟା, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ତଥା ଭ୍ରମଣ କାହାଣୀର ଜଣେ ଶ୍ରେଷ୍ଠ ସାଧକ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ବିରଚିତ ପୃଥିବୀ ବାହାରେ ମଣିଷ ଉପନ୍ୟାସକୁ ତ ପୃଥିବୀ ବାହାରେ ମଣିଷ ଉପନ୍ୟାସ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏହା ହେଉଛି ଏକ ବୈଜ୍ଞାନିକ ଉପନ୍ୟାସ। ତ ବିଜ୍ଞାନ କ'ଣ? ଆମେ ତ ଆଲୋଚନାର ପରିସରକୁ ଯିବା, ତା ପୂର୍ବରୁ ଆମେ ବୈଜ୍ଞାନିକ ଉପନ୍ୟାସ, ତା ପୂର୍ବରୁ ଆମେ ବୈଜ୍ଞାନିକ ସାହିତ୍ୟ କ'ଣ ତା ବିଷୟରେ କିଛି ସୂଚନା ଦେବା। ତ ବିଜ୍ଞାନ ହେଉଛି ପରୀକ୍ଷିତ ଜ୍ଞାନ, ଏହା ଆବିଷ୍କାର, ଉଦ୍ଭାବନ ଏବଂ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଏହା ସତ୍ୟକୁ ଉଦ୍ଘାଟନ କରେ। ତ ବୈଜ୍ଞାନିକ ସାହିତ୍ୟ କହିଲେ ସାହିତ୍ୟ ସହ ବିଜ୍ଞାନର ସମନ୍ୱୟକୁ ବୁଝାଏ। ବିଜ୍ଞାନକୁ କେନ୍ଦ୍ର କରି ବା ବିଜ୍ଞାନର ନୂଆ ନୂଆ ଆବିଷ୍କାର, ଉଦ୍ଭାବନ ଏବଂ କାର୍ଯ୍ୟକଳାପକୁ ଭିତ୍ତିଭୂମି ରୂପେ ଗ୍ରହଣ କରି ଯେଉଁ ସାହିତ୍ୟର ପରିକଳ୍ପନା କରାଯାଇଥାଏ ତାହାକୁ ବୈଜ୍ଞାନିକ ସାହିତ୍ୟ କୁହାଯାଏ। ଯେମିତି ଓଡ଼ିଆ ସାହିତ୍ୟର ବିଭିନ୍ନ ଶାଖା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କାବ୍ୟ ଏପରି ଅନେକ ବିଭାଗ ରହିଛି, ଠିକ୍ ସେହିପରି ବୈଜ୍ଞାନିକ ସାହିତ୍ୟର ମଧ୍ୟ ସେହିପରି ଅନେକ ବିଭାଗ ରହିଛି। ଯେମିତି ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଜୀବନୀ, ଭ୍ରମଣ ବୃତ୍ତାନ୍ତ ଇତ୍ୟାଦି। ଓଡ଼ିଆ ସାହିତ୍ୟ ଜଗତରେ ବିଶେଷତଃ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏହି ବୈଜ୍ଞାନିକ ସାହିତ୍ୟର ବିକାଶ ଘଟିଥିଲା। ଯେଉଁ କେତେଜଣ ପ୍ରାବନ୍ଧିକ, ଔପନ୍ୟାସିକ ବା ଲେଖକ ଏହି ବୈଜ୍ଞାନିକ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ସେମାନଙ୍କ ମଧ୍ୟରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ହେଉଛନ୍ତି ଅନ୍ୟତମ। ବାଲ୍ୟକାଳରୁ ହିଁ, ଯଦିଓ ବାଲ୍ୟକାଳରେ ସେ କଳା ପ୍ରତି ଆକର୍ଷିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜ୍ଞାନକୁ ଝାସ ଦେଇଥିଲେ। ଜଣେ ସଫଳ ବୈଜ୍ଞାନିକ ଭାବରେ ସେ ପ୍ରତିଷ୍ଠିତ ହୋଇଥିଲେ, କିନ୍ତୁ ଲେଖା ପ୍ରତି ତାଙ୍କର ଥିଲା ଅନେକ ଦୁର୍ବଳତା। ସେ ଜନ୍ମ ନିଅନ୍ତି 1921 ମସିହା ମେ ମାସ 24 ତାରିଖରେ ଭଦ୍ରକ ଜିଲ୍ଲାର କୁଆଁସ ଗ୍ରାମରେ। ପିତାମାତା ତାଙ୍କର ଗୋବିନ୍ଦ ମହାପାତ୍ର ଏବଂ ମାତା ହୁକା ଦେବୀ। ବାଲ୍ୟକାଳରୁ ହିଁ ତାଙ୍କ ମଧ୍ୟରେ ଅକଳନୀୟ ପ୍ରତିଭାର ସ୍ଫୁରଣ ଘଟିଥିଲା। କଲିକତା ବିଶ୍ୱବିଦ୍ୟାଳୟରୁ MSc ପାସ୍ କରିବା ପରେ 1946 ମସିହାରୁ ସେ ଲେଖା ଆରମ୍ଭ କରିଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ପ୍ରଥମ ଲେଖା ଆଧୁନିକ ବିଜ୍ଞାନକୁ ଅଲଗାତାରର ସାହାଯ୍ୟ ମାୟାଧର ମାନସିଂହଙ୍କ ପ୍ରକାଶିତ ବା ସମ୍ପାଦିତ ଶଙ୍ଖ ପତ୍ରିକାରେ ପ୍ରକାଶ ପାଇନଥିଲା। ଏହାପରେ ତାଙ୍କର ପ୍ରଥମ ପୁସ୍ତକ ଆସିଥିଲା 1951 ମସିହାରେ ବିଜ୍ଞାନ ବିସ୍ମୟ। 1952 ମସିହାରେ ପ୍ରକାଶିତ ତାଙ୍କର ପୃଥିବୀ ବାହାରେ ମଣିଷ, ଯାହା ଆମ ଆଲୋଚନାର ବିଷୟ ରହିଛି, ତାହା ହେଉଛି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ବୈଜ୍ଞାନିକ ଉପନ୍ୟାସ। ଏତଗଲା ପ୍ରାବନ୍ଧିକ ବା ଔପନ୍ୟାସିକଙ୍କ ବିଷୟରେ। ତେବେ ତାଙ୍କର କେତୋଟି ଲେଖା ବିଷୟରେ ସମ୍ୟକ ସୂଚନା ଦେଉଛି। ଆଶା କରୁଛେ ଏହା ଆପଣମାନଙ୍କ ଆଗାମୀ ଦିନମାନଙ୍କରେ କାର୍ଯ୍ୟରେ ଆସିବ। ତାଙ୍କର କବିତା ମଧ୍ୟରେ ଯଦି ଦେଖିବା, ପେନ୍ସିଲିନ୍, ଉତ୍ସାନ ବୋମା, ୟୁରେନିୟମ୍ ଇତ୍ୟାଦି ପ୍ରମୁଖ। ତାଙ୍କର ଗଳ୍ପ ମଧ୍ୟରେ ଉଡ଼ନ୍ତ ଥାଳିଆ, ଟେଷ୍ଟି ବେବି, ଚତୁର୍ଥ ପରିସର, ସମୟର ଫାଟ। ତାଙ୍କର ଉପନ୍ୟାସ ବିଶେଷ କରି ବିଜ୍ଞାନକୁ କେନ୍ଦ୍ର କରି ସେ କିଭଳି ଭାବରେ ବୈଜ୍ଞାନିକ ଉପନ୍ୟାସର କଳ୍ପନା କରିଥିଲେ ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ତାଙ୍କର ବୈଜ୍ଞାନିକ ଉପନ୍ୟାସ ମଧ୍ୟରେ ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ, ମୃତ୍ୟୁ ଏକ ମାତୃତ୍ୱର, ମଧ୍ୟାହ୍ନର ଅନ୍ଧକାର, ସୁନାର ଓଡ଼ିଶା, କୃତ୍ରିମ ଉପଗ୍ରହ ଇତ୍ୟାଦି ଅନ୍ୟତମ। ସେ କେବଳ ଗଳ୍ପ, ଉପନ୍ୟାସ, କବିତା ଲେଖିନାହାନ୍ତି, ତାଙ୍କର ନାଟକ ମଧ୍ୟରେ ବୁଦ୍ଧମ ଶରଣଂ ଗଚ୍ଛାମି, ଯାହା ଆଜି ସୁଦ୍ଧା ପାଠକମାନଙ୍କ ମଧ୍ୟରେ
ଜନାକୃତ ହୋଇ ରହିଛି ତାହା ମଧ୍ୟ ପ୍ରଶଂସାଯୋଗ୍ୟ। ତାଙ୍କର ବ୍ରହ୍ମଣ କାହାଣୀ ମଧ୍ୟରେ ନୀଳଚକ୍ରବାଳ ସେବାରେ ମଧ୍ୟ ଅନ୍ୟତମ। ତ ପୃଥିବୀ ବାହାରେ ମଣିଷ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏହା ଏକ ବୈଜ୍ଞାନିକ ଉପନ୍ୟାସ। ଏହା ଏହି ପୃଥିବୀ ପୃଷ୍ଠର କାହାଣୀକୁ ନେଇ ନୁହେଁ, ବରଂ ପୃଥିବୀ ବାହାରେ ମଙ୍ଗଳ ଗ୍ରହ ଉପରେ ଏହା ପର୍ଯ୍ୟବେସିତ। ପରମାଣୁ ବୋମାର ଆବିଷ୍କାର ଏବଂ ତାହାର ଶାନ୍ତିକାଣ୍ଡ ପ୍ରୟୋଗ କିପରି କରାଯାଇଛି ତାହାକୁ ପ୍ରାବନ୍ଧିକ ଔପନ୍ୟାସିକ ଗୋକୁଳାନନ୍ଦ ମହାପାତ୍ର, ଦୁଇ ଜଣ ଚରିତ୍ର ପ୍ରଫେସର ରିଚାର୍ଡସନ୍ ଏବଂ ତାଙ୍କ ଅଧୀନରେ ଗବେଷଣାରତ ଲୋରା ୱକରଙ୍କ ମାଧ୍ୟମରେ ବ୍ୟକ୍ତ କରି